ଆଶା ହିଁ ଜୀବନ ନୌକାର ଲଙ୍ଗର ଅଟେ। ଏହା ଦୁର୍ଭାଗ୍ୟର ମେଘ ତୋଫାନରେ ଜୀବନକୁ ସମ୍ଭାଳିଥାଏ। ଯିଏ ଆଶା ହିଁ ଛାଡ଼ିଦିଏ, ସେ ବୁଡ଼ିଯାଇ ନଷ୍ଟ ହୋଇଯାଏ। ଯଦି ସଫଳତା ଆମର ଲକ୍ଷ୍ୟ ହୁଏ, ତେବେ ଅସଫଳତା ହେଉଛି ରାସ୍ତା, ଯାହା ଆମକୁ ସେହି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ସେଥିପାଇଁ ମହାପୁରୁଷମାନେ ଏ ଦୁଇଟିରେ ଆଶାର କିରଣ ଦେଖିଥାନ୍ତି। ଛୋଟ ଛୋଟ ଅସଫଳତା ହିଁ ଆଗକୁ ଯାଇ ବଡ଼ ବଡ଼ ସଫଳତାର ଆଧାର ହୋଇଥାଏ। ଆଜିକାଲି କିଛି ଦୁର୍ବଳ ମନା ବ୍ୟକ୍ତି ନିଜର ଛୋଟ ଛୋଟ ବିଫଳତାରେ ନିରାଶ ହୋଇ ଜୀବନରେ ହାର ମାନିଯାଆନ୍ତି। କିନ୍ତୁ ଦୃଢ଼ମନା ଲୋକମାନେ ତୋଫାନରେ ପଡ଼ି ମଧ୍ୟ ନୌକାକୁ ନେଇ କୂଳରେ ଲଗାଇ ଦିଅନ୍ତି। ଯଦି ଅସଫଳତାର ଏକମାତ୍ର ଉପାୟ ଆତ୍ମହତ୍ୟା ହୋଇଥାନ୍ତା, ତେବେ ଦୁନିଆର ସବୁ ସଫଳ ଲୋକମାନେ ଆଜି ନଥାନ୍ତେ। କାରଣ ପ୍ରତ୍ୟେକ ସଫଳ ବ୍ୟକ୍ତି ଜୀବନରେ ଊଣା ଅଧିକେ ନିଶ୍ଚିତ ବିଫଳ ହୋଇଥାନ୍ତି। ଏପରିକି ଭଗବାନ ମଧ୍ୟ ମନୁଷ୍ୟ ରୂପରେ ଜନ୍ମ ନେଇ ଜୀବନରେ ଅନେକ କଷ୍ଟ ପାଇଛନ୍ତି ଏବଂ ବେଳେବେଳେ ଅସଫଳ ମଧ୍ୟ ହୋଇଛନ୍ତି। ଦୁନିଆରେ ଏଭଳି ଅନେକ ଲୋକ ଅଛନ୍ତି, ଯିଏ କୌଣସି ଗୋଟିଏ କ୍ଷେତ୍ରରେ ମଧ୍ୟ ଭଲ କାମ କରିପାରି ନାହାନ୍ତି ଏବଂ ଲଗାତାର ବିଫଳ ହୋଇଛନ୍ତି। କିନ୍ତୁ ନିରନ୍ତର ଚେଷ୍ଟା ଏବଂ ପରିଶ୍ରମ ପରେ ଯେବେ ସେମାନଙ୍କୁ ସଫଳତା ମିଳେ, ସେତେବେଳେ ସେମାନେ ସାରା ଦୁନିଆ ଆଗରେ ଉଦାହରଣ ହୋଇଯାଇଛନ୍ତି। ଏଣୁ ଜୀବନରେ ହାରିବା ମଧ୍ୟ ଜରୁରୀ ଅଟେ। ହାରିବା ଦ୍ୱାରା ଜିତିବାର ରାସ୍ତା ଦେଖାଯାଇଥାଏ। ଏହି ବାଟରେ ଚାଲିଲେ ଆପଣ ସଦା ଜିତିପାରିବେ, କାରଣ ଆପଣ ହାରିବାର ତିକ୍ତତାର ସ୍ୱାଦ ଚାଖି ସାରିଥିବେ। ଅସଫଳ ପରେ ସଫଳତାର ସୁଯୋଗ ଆପଣଙ୍କ ପାଖରେ ସବୁବେଳେ ଥାଏ। କିନ୍ତୁ ନିରାଶ ହୋଇ ଆତ୍ମହତ୍ୟା କରୁଥିବା ଲୋକ ତାର ସବୁ ସୁଯୋଗକୁ ହରାଇ ଦେଇଥାଏ। କୌଣସି ବି କାମକୁ ପୁନର୍ବାର ଚେଷ୍ଟା କରି ସେହି କାମରେ ସଫଳତା ପ୍ରାପ୍ତି କରାଯାଇପାରେ, କିନ୍ତୁ ଜୀବନ ଗଲା ପରେ ଭୁଲକୁ ସୁଧାରିବାର ସୁଯୋଗ ମିଳେ ନାହିଁ। ଆତ୍ମହତ୍ୟା ସବୁ ରାସ୍ତାକୁ ବନ୍ଦ କରିଦେଇଥାଏ। ତେଣୁ ନିଜକୁ ସବୁବେଳେ ଏକ ସୁଯୋଗ ଦେବା ଉଚିତ। କୌଣସି ପ୍ରକାର ସଙ୍କଟରେ ଧୈର୍ଯ୍ୟ ହିଁ କାମରେ ଆସିଥାଏ। ପରିସ୍ଥିତିକୁ ଡରି ପଛ ଦେଖାଉଥିବା ଲୋକକୁ ଭଗବାନ ବି ଅଣଦେଖା କରିଦିଅନ୍ତି, କାରଣ ସେ ଆମ ଭିତରେ ହିଁ ଅଛନ୍ତି। ଅସଫଳତା ତା ପାଖରେ ଥାଏ, ଯିଏ ସବୁବେଳେ କିଛି ନା କିଛି ଆଶା ରଖିଥାଏ। ଆଗରେ ଯେତେ ଅନ୍ଧକାର ଥିଲେ ବି ଯଦି ଆପଣ ଆଲୋକର ସନ୍ଧାନରେ ଚାଲିବେ, ତେବେ ନିଶ୍ଚିତ ଆଲୋକ ପାଖରେ ପହଞ୍ଚିଯିବେ। ଜୀବନର କୌଣସି ପରୀକ୍ଷାରେ ବିଫଳ ହୋଇଯିବାର ଅର୍ଥ ନୁହେଁ ଯେ ଜୀବନଟା ବେକାର ହେଇଗଲା। ଥରେ ଅସଫଳ ହୋଇଗଲା ପରେ ଦ୍ୱିଗୁଣିତ ଉତ୍ସାହର ସହ ପୂର୍ଣ୍ଣ ପ୍ରସ୍ତୁତିରେ ଲାଗି ପଡ଼ି ଆଗପଛ ସବୁ କାମକୁ ଠିକ୍ ଭାବରେ ଶେଷ କରିପାରିବେ। ଆଜି ଯିଏ ଆପଣଙ୍କ ଉପରେ ହସୁଛି ବା ଆଙ୍ଗୁଳି ଦେଖାଉଛି, କାଲି ସେ ନିଶ୍ଚୟ ଆପଣଙ୍କ ସଫଳତାର ପ୍ରଶଂସା କରିବ। ଏଣୁ ସମୟ ନଷ୍ଟ ନକରି ଜାଗ୍ରତ ହୋଇ ଉଦ୍ଦେଶ୍ୟ ପ୍ରାପ୍ତି ନିମନ୍ତେ ଚେଷ୍ଟା ଚଳାଇଥାନ୍ତୁ। ଭଗବାନ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ।